ଗୋଟି ଲୋଭୀ ଲୋକର କାହାଣୀ। ଏକ ଛୋଟ ସହରରେ ଜଣେ ଲୋଭୀ ଲୋକ ବାସ କରୁଥିଲା। ସେ ବହୁତ ଧନୀ ଥିଲା, କିନ୍ତୁ ଏହା ସତ୍ତ୍ୱେ ତାର ଲୋଭର କୌଣସି ଅନ୍ତ ନଥିଲା। ସେ ସୁନା ଏବଂ ମୂଲ୍ୟବାନ ଜିନିଷକୁ ବହୁତ ଭଲ ପାଉଥିଲା। ଗୋଟିଏ କଥା ନିଶ୍ଚିତ ଥିଲା, ସେ ନିଜ ଝିଅକୁ ସବୁକିଛି ଅପେକ୍ଷା ଅଧିକ ଭଲ ପାଉଥିଲା। ଦିନେ ସେ ଜଙ୍ଗଲ ବାଟ ଦେଇ ଯାଉଥିଲା। ହଠାତ୍ ତାକୁ ଏକ ପରୀ ଦେଖାଗଲା। ଯେତେବେଳେ ସେ ପରୀ ନିକଟକୁ ଆସିଲା, ଦେଖିଲା ଗଛର କିଛି ଶାଖାରେ ପରୀର କେଶ ଲାଗିଯାଇଛି। ସେ ତାଙ୍କୁ ସାହାଯ୍ୟ କଲା ଏବଂ ପରୀକୁ ସେହି ଶାଖାଗୁଡ଼ିକରୁ ମୁକ୍ତ କଲା, କିନ୍ତୁ ସେତେବେଳେ ତା ମନରେ ଲୋଭ ଜାଗୃତ ହେଲା ଏବଂ ସେ ଅନୁଭବ କଲେ ଯେ ଏହି ସାହାଯ୍ୟ ବଦଳରେ ପରୀକୁ ଏକ ଇଚ୍ଛା ମାଗି ସେ ସହଜରେ ଧନୀ ହୋଇପାରିବ। ସେ ପରୀକୁ ଏକ ଇଚ୍ଛା ମାଗିଲା। ଏହା ଶୁଣି ପରୀ ତାକୁ ଏକ ଇଚ୍ଛା ପୂରଣ କରିବାର ସୁଯୋଗ ଦେଲେ। ଲୋଭୀ ଲୋକ କହିଲା, ମୁଁ ଚାହୁଁଛି ମୁଁ ଛୁଇଁଥିବା ସମସ୍ତ ଜିନିଷ ସୁନାରେ ପରିଣତ ହେଉ। ପରୀ ତାର ଏହି ଇଚ୍ଛା ପୂରଣ କଲେ। ଲୋଭୀ ବ୍ୟକ୍ତି ଏହାପରେ ନିଜ ପତ୍ନୀ ଏବଂ ଝିଅକୁ ଏହିସବୁ ଘଟଣା ବିଷୟରେ ଜଣାଇବାକୁ ଘରକୁ ଦୌଡ଼ିଗଲା। ଫେରିବା ବାଟରେ ସେ ପରୀ ଦେଇଥିବା ବରଦାନର ପରୀକ୍ଷା କରିବା ପାଇଁ ରାସ୍ତାରେ ଥିବା ପଥର ସବୁକୁ ଛୁଇଁ ଛୁଇଁ ଆସୁଥିଲା ଏବଂ ସେ ସବୁ ସୁନାରେ ପରିଣତ ହୋଇଯାଉଥିଲା, ଯାହା ଦେଖି ସେ ବହୁତ ଖୁସି ହୋଇଗଲା। ଘରେ ପହଞ୍ଚିବା ମାତ୍ରେ ତା ଝିଅ ତାଙ୍କୁ ଅଭିବାଦନ କରିବାକୁ ଦୌଡ଼ିଗଲା। ଯେତେବେଳେ ସେ ତାକୁ କୋଳରେ ନେବାକୁ ନଇଁ ପଡ଼ିଲା, ତତକ୍ଷଣାତ୍ ସେ ଏକ ସୁବର୍ଣ୍ଣ ପ୍ରତିମୂର୍ତ୍ତିରେ ପରିଣତ ହେଲା। ଏହା ଦେଖି ସେ ସ୍ତବ୍ଧ ହୋଇଗଲା ଏବଂ ନିଜ ଭୁଲକୁ ଅନୁଭବ କଲା। ସେ ଜୋରରେ କାନ୍ଦିବାକୁ ଲାଗିଲା ଏବଂ ଝିଅକୁ ଫେରାଇ ଆଣିବାକୁ ଚେଷ୍ଟା କଲା। ପରୀଙ୍କୁ ଖୋଜିବାକୁ ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ତାଙ୍କୁ କୌଣସି ସ୍ଥାନରେ ପାଇଲା ନାହିଁ। ସେ ତାର ମୂର୍ଖତାକୁ ଅନୁଭବ କଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। ଏହି କାହାଣୀରୁ ଆମେ ଏହା ଶିଖିଲୁ ଯେ ଲୋଭ ସର୍ବଦା ପତନକୁ ଆଡ଼କୁ ନେଇଥାଏ। ଆବଶ୍ୟକତା ଠାରୁ ଅଧିକ ଲୋଭ ଆମକୁ ସବୁବେଳେ ଦୁଃଖ ଦେଇଥାଏ।